ରେଷ୍ଟୁରାଣ୍ଟରେ କରାଯାଉଛି କରୋନା ସଚେତନତା। ମାସ୍କ ପିନ୍ଧି କିମ୍ବା ସାନିଟାଇଜର ଦେଇ ନୁହେଁ, ପରଟା ମାଧ୍ୟମରେ ହେଉଛି କରୋନା ସଚେତନତା। କଥାଟା ଟିକେ ଶୁଣିବାକୁ ଅଲଗା ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ। ମାସ୍କ ଭଳି ପରଟା ପ୍ରସ୍ତୁତ କରି ଗ୍ରାହକଙ୍କୁ ପରସା ଯାଉଛି। ତାମିଲନାଡୁରେ ବର୍ତ୍ତମାନ ସମୟରେ ଅଧିକ ସଂକ୍ରମଣ ଦେଖାଯାଉଥିବାରୁ ସେ ନିଜ ରେଷ୍ଟୁରାଣ୍ଟ ଦ୍ୱାରା ଖାଦ୍ୟ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି। ମଦୁରାଇର ଏକ ରେଷ୍ଟୁରାଣ୍ଟରେ ମାସ୍କ ଆକାରରେ ନିର୍ମିତ ପରଟା ପରିବେଷଣ କରାଯାଉଥିବା ଦେଖିବାକୁ ମିଳିଛି। ମଦୁରାଇର ଲୋକମାନେ ମାସ୍କ ପିନ୍ଧିବା ବିଷୟରେ ସଚେତନ ହେଉନାହାନ୍ତି, ତେବେ ସେମାନଙ୍କୁ ସଚେତନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମ୍ୟାନେଜର ପୁଭାଲିଙ୍ଗମ। COVID-19 ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ମାସ୍କ ଆକାରର ପରଟା ବିକ୍ରି କରୁଛି ବୋଲି ସେ କହିଛନ୍ତି। ସାରା ଦେଶରେ ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ବାରମ୍ବାର ସରକାରୀ ସ୍ତରରେ ଲୋକଙ୍କୁ ସଚେତନ କରାଯାଉଥିଲେ ସୁଦ୍ଧା ବାହାରକୁ ଗଲାବେଳେ ଲୋକମାନେ ଅନେକ ସ୍ଥାନରେ ମାସ୍କ ପିନ୍ଧୁନଥିବା ନଜରକୁ ଆସୁଛି। ଏହାଛଡ଼ା ଲୋକମାନେ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଉଛନ୍ତି ବୋଲି ନିକଟରେ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ ମଧ୍ୟ କହିଥିଲେ। ଏପରିସ୍ଥଳେ ଲୋକଙ୍କୁ ସଚେତନ କରିବାର ଭିନ୍ନ ଉପାୟ ବାହାର କରିଛନ୍ତି ଜଣେ ରେଷ୍ଟୁରାଣ୍ଟ ମାଲିକ। ତେବେ ରେଷ୍ଟୁରାଣ୍ଟର ଏହି ପଦକ୍ଷେପକୁ ଅନେକ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।